କେରଳର ୱାୟନାଡରେ ଘଟିଥିବା ବଡ଼ ଧରଣର ଭୂସ୍ଖଳନରେ ଏବେ ମୃତ୍ୟୁ ସଂଖ୍ୟା 300 ଟପିଛି। ବର୍ତ୍ତମାନ ସୁଦ୍ଧା 308 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ 130 ଜଣ ଏବେ ବି ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ସେପଟେ 200ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି, ଆଉ ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଭୂସ୍ଖଳନ ଯୋଗୁଁ ୱାୟନାଡର ଚାରୋଟି ଗାଁ ଚୁରାଲମାଲା, ଅଟାମାଲ, କୁଣ୍ଡାକାଇ ଓ ନୁଲପୁଝା ପ୍ରଭାବିତ ହୋଇଥିଲା। ଆଉ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ସେନା, ବାୟୁସେନା ଏବଂ ନୌସେନାର 40ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତିନି ସେନା ବ୍ୟତୀତ ଏନ୍ଡିଆର୍ଏଫ୍ ଟିମ୍, ଡିଏସ୍ଜି ଓ ଏମ୍ଇଜି ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏପରି ଭୟଙ୍କର ଭୂସ୍ଖଳନ ପରେ ଅନେକ ଲୋକଙ୍କର ସମ୍ପୂର୍ଣ୍ଣ ଶରୀର ମିଳୁନାହିଁ, ବରଂ ଶରୀରର ଅଲଗା ଅଲଗା ଅଂଶକୁ ବ୍ୟବଚ୍ଛେଦ ପାଇଁ ନିଆଯାଉଛି। ଏବେ ବି ଅନେକ ଲୋକ ନିଜ ଆତ୍ମୀୟଙ୍କୁ ନ ପାଇ ଖୋଜି ବୁଲୁଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଚେଲିଆର ନଦୀରେ ତଲାସି ଅଭିଯାନ ଜାରି ରହିଛି। ଅନ୍ୟପଟେ 1000ରୁ ଅଧିକ ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା ଏବଂ ଆଜି ସକାଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଚରମ ପ୍ରତିକୂଳ ପାଣିପାଗ ସେହି ଅଞ୍ଚଳର ଉଦ୍ଧାର ଅଭିଯାନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଅନେକ ଲୋକ ନିଖୋଜ ଅଛନ୍ତି ଏବଂ ଯେଉଁମାନେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ତେଣୁ ଆଗକୁ ବି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।